ପଛୁଆବର୍ଗଙ୍କୁ ସଂରକ୍ଷଣ ଦେବା କ୍ଷେତ୍ରରେ ଓଡ଼ିଶାରେ ବିଜେଡ଼ି ସରକାର ସବୁଠୁ ପଛରେ ସାରା ଦେଶରେ ଯେଉଁ ସଂରକ୍ଷଣ ମିଳୁଛି ସେ ସଂରକ୍ଷଣ ଓଡ଼ିଶାରେ ମିଳୁନାହିଁ ଏକ ବାହାନା ଦେଖି ରାଜ୍ୟ ସରକାର କହିଲେ ଆମେ ସର୍ଭେ କରୁଛୁ ମେ ଏକରୁ ସତେଇଶ ପର୍ଯ୍ୟନ୍ତ ଏବେ ମେ ଜୁନ ଜୁଲାଇ ଅଗଷ୍ଟ ଆସିକି ଅଧା ହେଲାଣି ଆମେ ପଚାରୁଛୁ କମିଶନଙ୍କୁ ରାଜ୍ୟ ସରକାରଙ୍କୁ ଯେ ସର୍ଭେର ରିପୋର୍ଟ କୁଆଡ଼େ ଗଲା ଯେଉଁ ସର୍ଭେ ନାହିଁ ବୋଲି ଆଧାର କରିକିରି ପଞ୍ଚାୟତ ପୌର ନିର୍ବାଚନରେ ସଂରକ୍ଷଣ ମିଳିଲା ନାହିଁ ସେ ସର୍ଭେ ରିପୋର୍ଟ ସାର୍ବଜନୀନ କାହିଁକି ହେଉନି ଇଏ ଗୋଟେ କଥା ଦୁଇରେ ସବୁ ରାଜ୍ୟରେ ସାରା ଦେଶରେ ପାଠ ପଢ଼ାରେ ନାମ ଲେଖାରେ ଓ ବି ସି ବର୍ଗଙ୍କୁ ସଂରକ୍ଷଣ ମିଳୁଛି ଓଡ଼ିଶାରେ ମିଳୁନାହିଁ ଆଦୌ ମିଳୁନାହିଁ କାରଣ କ'ଣ ମୁଁ କାହିଁକି ଚଉବନ ଭାଗ ଲୋକଙ୍କୁ ଉପେକ୍ଷା କରାଯାଉଛି ଏ ସମ୍ପର୍କରେ ମଧ୍ୟ କହିଲୁ ତୃତୀୟ ହେଲା କେତେକ ଜାତି ବର୍ଗ ଏ ସି ବି ସିରେ ଅଛନ୍ତି ଓ ବି ସି ହେବା କଥା ଡିଜର୍ଭ କରୁଛନ୍ତି ଓ ବି ସି ହେବା ପାଇଁ ରାଜ୍ୟ ସରକାର ବି ତାଲିକା ପ୍ରସ୍ତୁତ କରିଛନ୍ତି ଦୀର୍ଘଦିନ ହେଲାଣି କିନ୍ତୁ ସେମାନେ ଓ ବି ସି ଏ ପର୍ଯ୍ୟନ୍ତ ହୋଇପାରିଲେ ନାହିଁ ସେଥିରେ କାହିଁକି ଅବହେଳା କରାଯାଉଛି ଏବଂ କେବେ ପଦକ୍ଷେପ ନେବେ ଏ ସମ୍ପର୍କରେ ମଧ୍ୟ ଆଲୋଚନା କଲୁ କିଛି କଥା ସେ ଶୁଣିଲେ ଆଉ କିଛି କଥା ରାଜ୍ୟ ସରକାରଙ୍କୁ କହିବା ପାଇଁ କହିଲେ ଆମେ ରାଜ୍ୟ ସରକାରଙ୍କୁ ବି ଭେଟିବୁ ଯେ ସଂଶୋଧିତ ଆଇନ ଅନୁସାରେ ରାଜ୍ୟ ସରକାର ମଧ୍ୟ ଜାତି ବର୍ଗ ସମ୍ପର୍କରେ ନିଷ୍ପତ୍ତି ନେବା ପାଇଁ ଯଥେଷ୍ଟ ସୁପାରିଶ କରିବା ପାଇଁ ଯଥେଷ୍ଟ କାହିଁକି ହୋଇନାହିଁ ସେ ସମ୍ପର୍କରେ ଆସନ୍ତାକାଲି ପୁଣି ଆମେ ସେକ୍ରେଟେରିଏଟରେ ପୁଣି ଡିପାର୍ଟମେଣ୍ଟକୁ ଭେଟିବୁ ଆଜି ଏ ସମ୍ପର୍କରେ ଦାବିପତ୍ର ଦେଲୁ ଏବଂ ତାଙ୍କୁ ଶୀଘ୍ର ସାର୍ବଜନୀନ କରିବା ପାଇଁ ସର୍ଭେ ରିପୋର୍ଟ କହିଲୁ